ବନ୍ଧୁଗଣ, ଆମ ପାଖରେ ଅଛନ୍ତି ଶ୍ରୀ ବାସୁଦେବ ମିଶ୍ରାଜୀ। ତାଙ୍କଠାରୁ ଆମେ ଶୁଣିବା। ତାଙ୍କ ଭିଡ଼ିଓ ଆମେ ଦେଖିଥିଲେ, ଗୋମାତାଙ୍କୁ ରୁଟି ବିସ୍କୁଟ ଖାଇବା ପାଇଁ ଦେଉଥିଲେ। ବହୁତ ଭଲ କଥା। ତାଙ୍କ ମୁହଁରୁ ଶୁଣିବା, ସେ ଆପଣମାନଙ୍କୁ କ'ଣ ବାର୍ତ୍ତା ଦେବେ। ଜୟ ଜଗନ୍ନାଥ। ମୁଁ ଏମିତି ଡ୍ୟୁଟିରୁ ସବୁ ଡେଲି ୱାପସ ଆସେ, 6:15ରେ ପଳେଇ ଆସେ। ସେକ୍ଟର 16ରୁ ମୁଁ ଆସେ, ସେକ୍ଟର 14 ଯାଏଁ ଆସେ। ସେଠି ଗୋମାତା ବହୁତ ଦିନେ ଦେଖିଲି। ମୋ ମନରେ ଗୋଟେ ପ୍ରେରଣା ଆସିଲା ଯେ ଗୋମାତାକୁ ରୁଟି ଦେବି। ମୁଁ ଡେଲି ରୁଟି ଦେଇକିରି ଆସେ ଗୋମାତାକୁ। ଦିନେ ଏମିତି ଆସୁଛି ସେକ୍ଟର 14ରୁ, ଆଉ ଗାଈ ଦେଖା ହେଲେନି ଟୋଟାଲି। 16ରୁ 14 ଯାଏଁ ଆସିଲି, ଗାଈ ଦେଖା ହେଲେନି। ସେଇଠୁ ମୁଁ ପ୍ରଭୁଙ୍କୁ ଟିକେ, ଜଗନ୍ନାଥଙ୍କୁ ଟିକେ ସ୍ମରଣ କଲି। ପ୍ରଭୁ, ଆଉ ରୁଟି ଆଣିକି ଆସିଛି, ମୁଁ କ'ଣ ଘରକୁ ନେଇକିରି ଯିବି? ଆଉ ସେହେତୁ ଏତିକି ବେଳେ ଧ୍ୟାନ କରୁ କରୁ ଟିକେ ମୁଁ ବୋଲି ଦେଖିଲି, ଗୋଟେ ବୃଷଭ ଠିଆ ହେଇଛି, ପୁରା କଳା ମୁଚୁ ମୁଚୁ ହେଇକିରି ଠିଆ ହେଇକିରି ଚାହିଁଛି। ମୁଁ ଯେମିତି ହାତ ଦେଖେଇଦେଲି, ସେ ମୁଣ୍ଡ ହଲେଇଲେ। ତାପରେ ଗଲି ସେଠିକି, ଯାଇ ତାଙ୍କୁ ଦେଇକିରି ରୁଟି ଦେଲି, ସେ ଖାଇଲେ ଆରାମସେ। ତା ମୁଣ୍ଡରେ ଟିକେ ହାତ ମାରିକିରି ଆସିଲି। ସେହେତୁ ମୁଁ ସମତିକି କହିବା କଥା, ଏବେ ବର୍ତ୍ତମାନ କଳି ଗଲା, ସତ୍ୟ ଧୀରେ ଧୀରେ ଆସୁଛି। ଗୋମାତାକୁ ସକାଳୁ 2 ପିସ୍ ରୁଟି ଦେବେ। ଗୋମାତାକୁ ଦେଲେ ମାନେ 36 କୋଟି ଦେବତାର ସେବା କଲେ, ସେହେତୁ ଧର୍ମ କାମ କଲେ। କିନ୍ତୁ ଗାଈକି ଦେଲାବେଳେ ସଦାବେଳେ ତାଙ୍କ ମୁହଁ ପାଖରେ ଦେବେ, କିନ୍ତୁ ତଳେ ଫୋପାଡ଼ି ଦେବେନି, ସେଇଟା ପୁଣ୍ୟ ହେବନି। ଗାଈକି ଦେବେ, ତାଙ୍କ ମୁଣ୍ଡରେ ହାତ ମାରିବେ ଆଉ ନମସ୍କାର ହେବେ। ଡେଲି ଏ କାମଟା ସମସ୍ତେ କରିବା କଥା ମୁଁ କହୁଛି, କରନ୍ତୁ। ସେଠୁ ଆପଣଙ୍କର ପୁଣ୍ୟ ହେବ। ଗୋମାତାକୁ ଦେଲେ ମାନେ, ଗାଈକି ଦେଲେ ମାନେ 36 କୋଟି ଦେବତାର ସେବା କଲେ। କଲେ ଭଗବାନ ଆମକୁ ମଙ୍ଗଳ ହେବ, ଇଏ କରିବେ। ଜୟ ଜଗନ୍ନାଥ। ତ ଦେଖିପାରୁଥିଲେ, ଆମର ବାସୁଦେବ ଅଙ୍କଲ ଯେମିତି କହିଲେ, ତ ଗାଈମାନଙ୍କର ସେବା ବା ଗାଈମାନଙ୍କୁ କିଛି ଖାଇବା ଦେବା, ତାର ଅର୍ଥ ହେଉଛି ଯେ ଆମେ ଏକା ସମୟରେ 33 କୋଟି ଦେବାଦେବୀଙ୍କର ଭକ୍ତି ସହିତ ସମାନ। ତ ତେଣୁ ଆପଣମାନେ କିଛି ସମୟ ପାଇଲେ ମୂଲ୍ୟବାନ ସମୟ ବାହାର କରି ଗାଈଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ, ଗୋମାତାଙ୍କର ସେବା ବି କରନ୍ତୁ, ଆଉ ବହୁତ ପୁଣ୍ୟ ମିଳିବ। ରହୁଛି, ଜୟ ଜଗନ୍ନାଥ। ଭଲ ରୁହନ୍ତୁ ସମସ୍ତେ।